ଦିନେ ଜଣେ ମଣିଷ ବହୁତ ସମସ୍ୟାରେ ଥିଲା। ତାକୁ ନା କିଛି କିଏ ସାହାଯ୍ୟ କରୁଥିଲା, ନା କିଏ ତାର ପ୍ରୋବ୍ଲେମଠୁ ତାକୁ ସଲ୍ୟୁସନ୍ କହିପାରୁଥିଲା, ନା କାହା ପାଖକୁ ଯାଇକି କିଛି ସଲ୍ୟୁସନ୍ ନେଇ ଆସିପାରୁଥିଲା। ଦିନେ ଚିନ୍ତାରେ ପଡ଼ିଗଲା, କିନ୍ତୁ ସେ ଚିନ୍ତାଟା କିଛି କରିପାରିଲା ନାହିଁ। ତାପରେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଷ୍ଟାର୍ଟ କଲା। ସେ ପ୍ରଭୁଙ୍କୁ ଜାଣିଥିଲା, ତ ଦିନେ ଶୁଣିଥିଲା ପ୍ରାର୍ଥନା କଲେ ସଲ୍ୟୁସନ୍ ମିଳିବ ବୋଲି। ସେ ଯେତେବେଳେ ପ୍ରାର୍ଥନା କରିବାକୁ ଆରମ୍ଭ କଲା ନା ମୋର ଭାଇ, ତାର ଜୀବନ ତା ଆର ଦିନଠୁ ଗୋଟିଏ ଗୋଟିଏ କରି ଜୀବନ ବଦଳିବାକୁ ଆରମ୍ଭ କଲା। ଯେତେବେଳେ ତାର ଜୀବନ ବଦଳିବାକୁ ଆରମ୍ଭ ହେଲା, ତାପରେ ସେ ଯାଇ ଆହୁରି ପ୍ରଭୁକୁ ବିଶ୍ୱାସ କଲା। ଯଦି ଆପଣମାନେ ମଧ୍ୟ ବିଶ୍ୱାସ କରୁଛନ୍ତି, ଆମେନ୍ ବୋଲି ଲେଖନ୍ତୁ। ପ୍ରେଜ୍ ଦ ଲର୍ଡ।